ତ ହେଇ ଗାଇସ୍, ଜୟ ଜଗନ୍ନାଥ। ଟା ଟା ଟା। ତ ଭାଇ, କାଲିର ମ୍ୟାଚ୍ ସନରାଇଜର ହାଇଦ୍ରାବାଦ ଭର୍ସେସ୍ ରାଜସ୍ଥାନ ରୟାଲ। କାଲିର ମ୍ୟାଚ୍ ରେ ଟୋଟାଲ, ବିଶ୍ୱାସ କର, ହାଇଦ୍ରାବାଦ ବାଲା ଏମିତି ବାଡେଇଲେ, ଏମିତି ବାଡେଇଲେ, ଟୋଟାଲି ସେକେଣ୍ଡ ହାଇଏଷ୍ଟ ସ୍କୋର, ହାଇଏଷ୍ଟ ସ୍କୋର ତାଙ୍କର ପୁରା ଥିଲା 287। ତାକୁ ଭାଙ୍ଗିକି 300 ଲଗେଇବେ ଆଉ ଏ ମା ମୋର ଶାନ୍ତି ହେବେନି। ପର୍ଯ୍ୟନ୍ତ 300 ନ ଲାଗିଛି, ତାଙ୍କ ନୂଆ ରେକର୍ଡ ନ ବନିଛି, ସେ ପର୍ଯ୍ୟନ୍ତ ଶଳା ଶାନ୍ତି ହେବେ ନାଇଁ। ବିଶ୍ୱାସ କର, କି ମାଡ! ତାଙ୍କର କିଛି ହଉନି, ଏମାନେ ତ ବାଡେଇ ଦଉଛନ୍ତି। ମା ମୋର, ଆରସିବି ବାଲାଙ୍କର ଘଣ୍ଟା ଫାଟୁଛି। ଗୋଟେ ରେକର୍ଡ ତାଙ୍କ ନାଁରେ ଥିଲା, ତାକୁ ଏମାନେ ଚାରିଥର ଭାଙ୍ଗିଲଣି ଆର ବର୍ଷ, ଏଥର ଆଉଥରେ ବି ଭାଙ୍ଗିଦେଲେ। ଟୋଟାଲି ତାଙ୍କୁ ଲିଷ୍ଟରୁ ହିଁ କାଢିଦେଲେ। କଣ କହିବ କହିଲ? ମତେ ବାଧୁଛି ବା, କାରଣ ମୁଁ ଗୋଟେ ଆରସିବି ଫ୍ୟାନ୍। ତ ଭାଇ, କାଲି ଦିଟା ଯାକ ଟିମ୍ ମିଶିକି ଟୋଟାଲି 527 ରନ୍, 30ଟା ଛକା। କଣ କହିବ? ଯିଏ ଆସିଲା ସିଏ ପେଲିଲା। ପୁରା ସବୁ ଯାକଙ୍କ ଷ୍ଟ୍ରାଇକ୍ ରେଟ୍ 200। ଦିବ୍ୟା ତାଙ୍କୁ କଣ ପିଣଉଛି, କଣ ତାଙ୍କୁ ଦଉଛି ବୋଧେ ଟିକେ ଟିକେ। ପୁରା 200 ତଳେ କଥାବାର୍ତ୍ତା ନାହିଁ। ଈଶାନ କିଶାନ ହାଇଦ୍ରାବାଦକୁ ଆସୁ ଆସୁ ତାର ପ୍ରଥମ ମ୍ୟାଚରେ 100। କାବ୍ୟା ବୋଧେ ସକାଳେ ଟିକେ ଗେଲ କରିଦଉଛି ବୋଧେ, ରାତିରେ ଟିକେ ଗେଲ, ତାଙ୍କ ଟିମ୍ କି ଗେଲ କରୁଛି ବୋଧେ। ମା ମୋର, ସବୁ ଯାକ ପରଫର୍ମାନ୍ସ 200। ତାପରେ ତାଙ୍କ ଦେହରେ ଗୋଟେ ଅଛି ରାକ୍ଷସ, ରାକ୍ଷସ ଜାଗ ଚୁକାଏ ଭାଇ। ଟ୍ରାଭିସ୍ ହେଡ୍ ଟିଣ ମୁଣ୍ଡ, ମା ମୋର ପାଗଳା ବୋକା ଚୋଦା ଶଳା, କି ମାଡ! ତା ବିଷୟରେ ଆଉ କିଛି କହିକି ଲାଭ ନାହିଁ। ଇଣ୍ଡିଆ ବାଲା ତାକୁ ବହୁତ ଭଲସେ ଭାବେ ଜାଣିଥିବେ। ତାକୁ ବ୍ଲୁ ଜର୍ସି ଯୋଉଠି ଦେଖା ହେଲା, ସେ ସେଇଠି ପେ ଶଳା ଟିଣ ମୁଣ୍ଡ ରାକ୍ଷସ ଭଳିଆ ବାଡଉଛି ଭାଇ, କଣ କହିବି? ତମେ ତାକୁ ସପୋର୍ଟ କରିବାକୁ ପ୍ରଥମରୁ ଅଭିଷେକ ଶର୍ମା ଆଉଛି ଭାଇ, ଆମ ଇଣ୍ଡିଆ ଟୋକା ସିଏ। ସିଏ କଣ ମାଇଲା ଭଳିଆ ଭାବୁଛି। ଦି ଜଣ ମିଶିକି ପାୱାର ପ୍ଲେରେ ସେମାନେ 94 ରନ ବାଡେଇଥିଲେ। କଣ କହିବ ଏଥିରେ ତମେ କୁହ? ସେତିକିରେ ତାଙ୍କ ମନ ଭରୁନି, କ୍ଲାସେନ୍ ଆଉଛି। ମା ମୋର, କ୍ଲାସେନ୍ ସିଏ ଆସିକି 34 ବାଡେଇ ଦେଇ ପଳେଇଲା ଖାଲି 6-4 ଉପରେ। ଡେଲି ନର୍ମାଲ ତାଙ୍କ ପିଲା କେହି ବାଡଉନାହାନ୍ତି। ଆଉ ତାଙ୍କ ଝାଡ଼ସାରେ ନିତେଶ ରେଡ୍ଡି ଆସିକି ସିଏ ବାଡେଇଲା 15 ବଲ 30। କଣ କହିବ ଭାଇ? ବିଶ୍ୱାସ କର, ଏମିତି ବାଡେଇଲେ ବୋଲରଙ୍କର 100 ହେଇଯାଇଥାନ୍ତା। ଶଳା ହାଇଏଷ୍ଟ ମାଡ ଖିଆ ବୋଲର ନାଁ ଦେଇଦେଲଣି। ଜୋଫ୍ରା ଆର୍ଚର ହାଇଏଷ୍ଟ ମାଡ ଖିଆ ବୋଲର ନାଁରେ ତା ନାଁ ଆଇଲା ଭାରି। ସେ ଶଳା କାଲିଠୁ କୋମାରେ ଅଛି ବୋଧେ। ଆର ମ୍ୟାଚ୍ ଆଉ ଖେଳେଇବେନି ତାକୁ, ବୋଧେ ବସେଇ ଦେବେ। ଏଠି ମହାନ ଚାଲାକି କିଏ ଜାଣିଛ? ସଞ୍ଜୁ ଭାଇ। ବିଶ୍ୱାସ କର, ରିଆନ ପରାଗକୁ କ୍ୟାପ୍ଟେନ ଦେଇଦେଲେ। ଗଲା, ସିଏ ଛୁଆଟା କଣ କରିବ? ତାକୁ ଜର ହେଇଯାଇଛି କାଲିଠୁ। ତଥାପି ରାଜସ୍ଥାନ ପିଲାମାନେ ତଥାପି ଭଲ ଖେଳିଲେ, ଭିଡି ଦେଇଥିଲେ। ହେଲେ କେତେ ଭିଡି ଥାନ୍ତେ? ତ ଭାଇ, ନେକ୍ସଟ ମ୍ୟାଚ୍ ହେଲା ଆମର ଚେନ୍ନାଇ ଭର୍ସେସ ମୁମ୍ବାଇ। ପରମ୍ପରା ଅନୁସାରେ ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ ହାରିବ। ବିଶ୍ୱାସ କର, କେହି ଗୋଟେ ମୁମ୍ବାଇର ଚାଲି ନାହାନ୍ତି ଖାଲି, କାରଣ ହାର୍ଦ୍ଦିକ ଭାଇ ଆଉ ବୁମରା ଭାଇ ନାହାନ୍ତି ନା, ସେଥିପାଇଁ। ମୁଁ କହୁନି, ଏମଆଇ ଛୁଆ କହୁଥିଲେ। ହଁ, ସିଏ ନଥିଲେ ନହେଲେ ଅଣେଇ ପକେଇଥାନ୍ତେ। ମୁଁ କହୁନି, ଚେନ୍ନାଇ ବାଲା ଏ କଥା କହୁଥିଲେ। ତ ଭାଇ, ରୋହିତ ଭାଇ ଶୁନୁ। ହେ, କେହି ରୋହିତ ଭାଇ ବିଷୟରେ କିଛି କହିବନି ଭାଇ। ରିସେଣ୍ଟ ଟ୍ରଫି ଜିତେଇକି ଆଇଛି ଭାଇ, ମାନେ ଭାଇ ସିଏ, ତାକୁ କେହି କିଛି କୁହା କୁହି ନାହିଁ। ତାପରେ ଭାଇ, ମୁମ୍ବାଇଙ୍କର କାହାର କାହିଁ କଣ ମତେ ଗୋଟେ ପ୍ରଦର୍ଶନ ଭଲ ଲାଗିଲାନି। ଆଉ କାହିଁ ତାଙ୍କ ବିଷୟରେ ଡିସ୍କସନ କରିବା? ବାଳ ଗୋଟେ ନୂଆ ଛୁଆ ଆସିକି ବୋଲିଂ କରିଛି, କି ବୋଲିଂ କହିବି! ତା ଫାଷ୍ଟ ମ୍ୟାଚ୍ ଆଜି ଡେବ୍ୟୁଟ ମ୍ୟାଚ୍ ଥିଲା। ସ୍ୱୟଂ ଧୋନି ଆସି ତାକୁ ଆଶୀର୍ବାଦ କରିକି ଯାଇଛି। ତାପରେ ସିଏସକେ ବାଲା, ବିଶ୍ୱାସ କର, ରଚିନ ରବୀନ୍ଦ୍ର ଆଉ ଋତୁରାଜ ଏତେ ସ୍କୋର କରିକି କିଛି ଲାଭ ନାହିଁ। ଅଧିକା ଚର୍ଚ୍ଚା କଣ ଜାଣିଛ? ଧୋନି ଷ୍ଟମ୍ପିଂ ର। 0.0 ସେକେଣ୍ଡରେ ସେ ଷ୍ଟମ୍ପ କରିଦଉଛି। ଆଉ କଣ କରିବ? କାଲି ତ ଖାଲି ସେ ଧୋନି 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 ଥାଲା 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 ହେଇ ହେଇ ମରିଗଲେ ଚେନ୍ନାଇ ବାଲା। ଆଉ ଏତେ ସ୍ପିଡ ଷ୍ଟମ୍ପିଂ କିଏ କରେ କିରେ? ଅନବିଲିଭେବଲ, ଚମତ୍କାର। ଦେଖା ହବ ନେକ୍ସଟ ଭିଡିଓରେ, ରହିଲି ଆଉ। ଜୟ ଜଗନ୍ନାଥ।